ହାଲେଲୁୟା ପ୍ରେଜ୍ ଦ ଲର୍ଡ। ମାଥ୍ୟୁ 13 ପର୍ବର 3 ପଦରୁ 9 ପଦରେ ଏପରି ଲେଖା ଅଛି, ଆଉ ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଅନେକ କଥା କହିଲେ। ଦେଖ, ଜଣେ ବୁଣାଣି ବୁଣିବାକୁ ବାହାରିଲା। 4 ପଦରେ ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା, ପୁଣି ଚଢ଼େଇମାନେ ଆସି ସେଗୁଡ଼ିକ ଖାଇଗଲେ। 5 ପଦରେ ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂଇଁରେ ପଡ଼ିଲା ଏବଂ ବେଶୀ ମାଟି ନ ଥିବାରୁ ଶୀଘ୍ର ଗଜା ହେଲା। 6 ପଦରେ କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳି ପୋଡ଼ି ଗଲା ଓ ଚେର ନ ଥିବାରୁ ଶୁଖିଗଲା। 7 ପଦରେ ଆଉ କେତେକ କଣ୍ଟା ଗଛ ଗୁଡ଼ାକ ମଧ୍ୟରେ ପଡ଼ିଲା, ପୁଣି କଣ୍ଟା ଗଛ ଗୁଡ଼ାକ ଉଠି ବଡ଼ ହୋଇ ସେହିଗୁଡ଼ିକ ଚାପି ପକାଇଲା। 8 ପଦରେ ମାତ୍ର ଅନ୍ୟ କେତେକ ଭଲ ଭୂଇଁରେ ପଡ଼ିଲା ଓ ଫଳ ଫଳିଲା, କେତେକ 100 ଗୁଣ, କେତେକ 60 ଗୁଣ, ପୁଣି କେତେକ 30 ଗୁଣ। 9 ପଦରେ ଯାହାର କାନ ଅଛି ସେ ଶୁଣୁ। ମୁଁ ୟୁଟ୍ୟୁବ୍ ମାଧ୍ୟମରେ ବାକ୍ୟ ବୁଣୁଅଛି। ଯିଏ ପ୍ରଭୁଙ୍କ ବାକ୍ୟକୁ ଶୁଣିବ ଏବଂ ସେ ଏଇ ଗଛ ପରି ହେବ, ଯାହା ଜଣେ ବୁଣାଣିର ଦୃଷ୍ଟାନ୍ତରେ କୁହାଯାଇଛି। ସୁନ୍ଦର ବାକ୍ୟଟି ପ୍ରଭୁ କଥା କହିଲେ। ପ୍ରେଜ୍ ଦ ଲର୍ଡ।